ପରେ ବନ୍ଦୀ ହେଲା ନାଗ ସାପ। ସାପକୁ ବନ୍ଦୀ କରିବାକୁ ଉଭା ହେଲେ କାଳେସୀ। ଛଡ଼ା ଭଙ୍କା ଚାଲିଲା, ପୂଜା ଅର୍ଚ୍ଚନା ବି ହେଲା। ସାପ ବଞ୍ଚିଲେ ଛୁଆ ବଞ୍ଚିବ। ଏ ଦୃଶ୍ୟ ଦେଖିଲେ ହଠାତ୍ ହୁଏତ ଆପଣଙ୍କୁ କିଛି ବୁଝା ପଡ଼ିବନି। ଶୁଣନ୍ତୁ କ'ଣ ଥିଲା ପୁରା ଘଟଣା। ଯାଜପୁର ଜିଲ୍ଲା ଦାନଗତି ବ୍ଲକ ମାନପୁର ଗାଁର ଏକ ତିନି ବର୍ଷର ଶିଶୁକୁ ଏକ ବିଷଧର ନାଗସାପ କାମୁଡ଼ି ଦେଇଥିଲା। ପରେ ଶିଶୁଟିକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଗଲା। ଆଉ ସାଙ୍ଗେ ସାଙ୍ଗେ ଶିଶୁଟିକୁ ବଞ୍ଚାଇବା ପାଇଁ ଗାଁ ଦାଣ୍ଡରେ ଉଭା ହେଲେ କାଳେସୀ। ଦେଖନ୍ତୁ, ଏ ହେଉଛନ୍ତି ସେହି ମହିଳା ଯାହାଙ୍କ ଦେହରେ କାଳେସୀ ଲାଗିଥିବା ଗ୍ରାମବାସୀ କୁହନ୍ତି। ସେପଟେ ଗୁରୁତର ଅବସ୍ଥାରେ ପୁଅ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏପଟେ କିନ୍ତୁ ଗାଁରେ ଚାଲିଲା ପୂଜାର୍ଚ୍ଚନା। ଗ୍ରାମବାସୀଙ୍କ ବିଶ୍ୱାସ, ସାପ ବଞ୍ଚିଲେ ପୁଅ ବଞ୍ଚିବ, ଯେଉଁଥିପାଇଁ ସାପଟିକୁ ଧରି ଏକ ଡ୍ରମ୍ ଭିତରେ ବନ୍ଦୀ କରି ଦିଆଯାଇଛି। ତେବେ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ସାପଟିକୁ ସୁରକ୍ଷିତ ଉଦ୍ଧାର କରିବାକୁ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ସତ, ହେଲେ ଗ୍ରାମବାସୀ ସାପଟିକୁ ସେମାନଙ୍କ ହାତରେ ଛାଡ଼ି ନଥିଲେ। ମେଡିକାଲ ଅଛନ୍ତି ସାପଟୁ ଏମିତି ଅଟକାଇଛନ୍ତି, କିଏ ଧରିଲେ ସାପଟୁ? ଆଗରୁ କେବେ ସାପ ଧରିଛନ୍ତି? କେମିତି କ'ଣ ଧରିଲେ? ବାଡ଼ି ପକେଇଦେଲେ, ତାକୁ ମୃଦୁ ଧରିକି ନେଇକି ଭର୍ତ୍ତି କରିଦେଲେ। ଏ ଯେଉଁ ବର୍ତ୍ତମାନ ସ୍ନେକ୍ ହେଲ୍ପଲାଇନ୍ ଆସୁଛନ୍ତି, ସାପଟି ନେବା ପାଇଁ ତାକୁ ମନା କରୁଛନ୍ତି, କ'ଣ କାରଣ ଅଛି? କାରଣ ପିଲାଟି ନ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ଦେଇପାରିବୁନି, ଦେବା ପାଇଁ ମନା କରୁଛନ୍ତି। କ'ଣ ଅସୁବିଧା ଅଛି, କାହିଁକି ଦେବେ? ଅସୁବିଧା ନାହିଁ, ପିଲାଟି ଆମ ଘରକୁ ପଳେଇ ଆସିଲେ ଆମେ ଜାଣିବୁ ଯେ ଖୁସି ହେଲୁ, ସେଥିପାଇଁ ଆପଣଙ୍କୁ ଦେଇଦେବୁ। ଅବୁଝା ଗ୍ରାମବାସୀ, ନାକେ ଦମ୍ବନ ବିଭାଗ। ଦୀର୍ଘ ସମୟ ଧରି ଗ୍ରାମବାସୀ ଏବଂ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ମଧ୍ୟରେ ଚାଲିଲା ତୁ ତୁ ମେ ମେ। ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବାକୁ ନାକେତମ୍ ହେବାକୁ ପଡ଼ିଲା ବନ ବିଭାଗ କର୍ମଚାରୀଙ୍କୁ। ଆଉ ଶେଷରେ ଦୀର୍ଘ ସମୟ କସରତ ପରେ ଗ୍ରାମବାସୀ ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଜିମାରେ ଦେଇଥିଲେ। ଆଜି ଏଠି ଦେଖିଲା ପରେ ସେମାନଙ୍କ ମନରେ ଥିଲା ବିଶ୍ୱାସ ଯେ କି ଆମେ ସାପ ଯଦି ଆମେ ଦେଇଦେବୁ ତାହେଲେ ପିଲାର କ୍ଷତି ହେବ, ତେଣୁ ସେହି ଅନ୍ଧବିଶ୍ୱାସକୁ ଆମେ ସ୍ନେକ୍ ହେଲ୍ପଲାଇନ୍ ତରଫରୁ କିପରି ପ୍ରତିହତ କରିହେବ ଏବଂ ତାଙ୍କୁ ବୁଝେଇ ହେବ ଆମେ ବୁଝେଇଲୁ। ବୁଝେଇଲା ପରେ ସେମାନଙ୍କ ମଧ୍ୟରେ ତାଙ୍କ ବାପାଙ୍କ ସହିତ ଆମେ କଥା ହେଲୁ। ଆଉ ମୁଁ କହିଲି ବନ୍ୟପ୍ରାଣୀକୁ ଯଦି ଆମେ ଘରେ ରଖିବା ଜୋରଜବରଦସ୍ତ ଆଇନ ଅନୁସାରେ ଅପରାଧ, ଏବଂ ତାକୁ ସେ ସ୍ୱୀକାର କଲେ ଏବଂ ବନ ବିଭାଗ ସମ୍ମୁଖରେ ଆମକୁ ସେ ସାପଟିକୁ ରେସ୍କ୍ୟୁ କରିବା ପାଇଁ ସୁଯୋଗ ଦେଲେ ଏବଂ ଆମେ ତାକୁ ରେସ୍କ୍ୟୁ କରିଛୁ। ସେ ସାପ ସେଇକି ନାଇଁ ଆମେ ଡାକିକିରି ଯାହା ହେଉ ଆମକୁ ଡାକିକିରି ଆଣିଛନ୍ତି, ଏଠୁ ଉଦ୍ଧାର କରାହେଇଛି। ସେଇକି ନାଇଁ ଆମେ ଜଙ୍ଗଲରେ ଯାଇକି ଛାଡ଼ିବୁ, ସେ ସୁରକ୍ଷିତରେ ତାକୁ ଛାଡ଼ିକିରି ଜଙ୍ଗଲରେ ରଖିବୁ। ଏ କଣ୍ଡିସନ ଭଲ ଉପରେ ଆସିଛି, ଆଉ ଗୋଟେ ଦିନ ରହିଥିଲେ ସେ ଅବସ୍ଥା ବାର ଅଛନ୍ତି, ଯାହା ହେଉ ଭଲ ଅଛି। ଏଇନାକି ନାଗ ସାପ ଯେହେତୁ ବିଷାକ୍ତ ସାପ, ତାକୁ ଭଲରେ ଭଲରେ ଧରାହେଇଛି, ଭଲରେ ତାକୁ ଅଛି ଆଉ କଣ୍ଡିସନ ନା ଆଇନ ଅନୁଯାୟୀ ନାହିଁ। ସେ ପିଲା ବଞ୍ଚିବା ପାଇଁ ରଖିଥିଲେ, ଯାହା ହେଉ ସେ ପିଲା ବଞ୍ଚିଗଲା, ଯାହା ହେଉ ଆମକୁ ହ୍ୟାଣ୍ଡଓଭର କରିଦେଲେ ସେତିକି ଭଲ। ଆଧୁନିକ ଯୁଗରେ ଏବେ ବି ଲୋକଙ୍କ ମଧ୍ୟରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମନୁଷ୍ୟ ଜୀବନକୁ ବି ବାଜିରେ ଲଗାଇ ଦେଉଛି, ଯାହା ଏହି ଘଟଣାରୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ପ୍ରମାଣିତ। ବ୍ୟୁରୋ ଇନପୁଟ ସହ ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।